ଆଜିର ଗଳ୍ପ ଅତି ଚତୁର ହେଲେ ଦୋଷ ନ ହେଲେ ଦୋଷ। ଗଳ୍ପଟି ଗପ କହୁଥିବି ମୁଁ ତୁ ମାରୁଥିବୁ ହୁଁ ନାମକ ପୁସ୍ତକରୁ ଆସିଅଛି। ଏହାର ଲେଖକ ହେଉଛନ୍ତି ରାମ ପ୍ରସାଦ ମହାନ୍ତି। ମହେଶ ନାମରେ ଜଣେ ଲୋକ ଥାଏ। ଗଛଲତା ଓ ଜୀବଜନ୍ତୁଙ୍କ ବିଷୟରେ ସେ ବହୁତ ବହି ପଢ଼ାପଢ଼ି କରୁଥାଏ। ସମସ୍ତେ କହୁଥାନ୍ତି ମହେଶ ଜୀବଜନ୍ତୁଙ୍କ ବିଷୟରେ ଜଣେ ବଡ଼ ପଣ୍ଡିତ। ଦିନେ ରାଣୀଙ୍କର ଜଣେ ଚାକର ଦୌଡ଼ି ଦୌଡ଼ି ଆସିଲା ମହେଶ ଘରକୁ। ତାକୁ କହିଲା, ରାଣୀଙ୍କର କୁକୁରଟା କେଉଁଆଡ଼କୁ ଚାଲିଯାଇଛି କହ। ମହେଶ କହିଲା, ତୁମେ ସେ ଛୋଟା କୁକୁର କଥା କହୁଛଟି? ସେ ତ ସବୁବେଳେ ଛୁଟେଇ ଛୁଟେଇ ଚାଲେ। ହଁ ହଁ, ତାରି କଥା ମହେଶ। ଆଉ ତା କାନ ଦୁଇଟା ଲମ୍ବା ଆଉ ଓହଳା। ହଁ ହଁ, ସେଇ କୁକୁରଟା କୁଆଡ଼େ ଗଲା? ମହେଶ କହିଲା, ନା ମୁଁ ତ ତାକୁ ଦେଖିନାହିଁ। ଏକଥା ଶୁଣି ରାଣୀଙ୍କର ଚାକର ଫେରିଗଲା। ଅଳ୍ପ କିଛି ସମୟ ପରେ ରାଜାଙ୍କର ଘୋଡ଼ାଶାଳରୁ ଜଣେ ସଇସ ଆସି ମହେଶକୁ ପଚାରିଲା, ରାଜାଙ୍କ ଛଇଳା ଘୋଡ଼ାଟା ଦୁଇ ଦିନ ହେଲା କୁଆଡ଼େ ଯାଇଛି କହ। ମହେଶ କହିଲା, ଓ ସେଇ ବଡ଼ ଘୋଡ଼ାଟା 6 ହାତ ଉଚ୍ଚ, ତା ଗୋଡ଼ରେ ନାଲ ଅଛି। ସଇସ କହିଲା, ହଁ ହଁ ସେଇ ଘୋଡ଼ା। ମହେଶ, ତା ଲାଞ୍ଜଟା 3.5 ଫୁଟ ଲମ୍ବ, ପିଠିରେ ଯେଉଁ ଜିନ୍ ପଡ଼ିଛି ସେଥିରେ ସୁନା ଛାଣି ହୋଇଛି, ସେଇ ଘୋଡ଼ା ତ? ସଇସ, ଠିକ୍ ଠିକ୍ ସେଇ ଘୋଡ଼ା। ମହେଶ, ମୁଁ ତ ତାକୁ ଦେଖିନାହିଁ। ମହେଶ ଦୁଇଟି ଯାକ ଜୀବଙ୍କ କଥା ଏପରି ନିର୍ଭୁଲ ଭାବେ କହିଗଲା ଯେ ସମସ୍ତେ ଭାବିଲେ ସେ ନିଶ୍ଚୟ ରାଜାଙ୍କ କୁକୁର ଓ ଘୋଡ଼ାକୁ ଦେଖିଛି, ତାକୁ ଚୋରି କରି ନେଇ କେଉଁଠି ଲୁଚାଇଥିବ। ରାଜାଙ୍କ ଦରବାରରୁ କଟୁଆଳ ଆସି ମହେଶକୁ ରାଜାଙ୍କ ପାଖକୁ ଧରି ନେଇଗଲା। ରାଜା ବିଚାର କରି ତାକୁ 400 ସୁନାମୋହର ଜୋରିମାନା କଲେ। ଏହାର କିଛି ସମୟ ପରେ ରାଜାଙ୍କର ଜଣେ ଚାକର ଆସି କହିଲା, ରାଜାଙ୍କ ଘୋଡ଼ା ଓ ରାଣୀଙ୍କ କୁକୁର ଫେରି ଆସିଲେଣି, ଜାଦିକ୍ ଏମାନଙ୍କୁ ଚୋରାଇ ନେଇଥିଲା। ମହେଶକୁ ପଚରା ହେଲା, ତୁମେ ତ କୁକୁର ଆଉ ଘୋଡ଼ାକୁ ଦେଖିନଥିଲ, କିପରି ସେମାନଙ୍କ କଥା ବର୍ଣ୍ଣନା କରିଗଲ? ମହେଶ କହିଲା, କାଲି ରାତିରେ ମୁଁ କୁକୁରର ପାଦଚିହ୍ନ ଦେଖିଥିଲି, ଗୋଟିଏ ଗୋଡ଼ର ହାଲୁକା ଦାଗ, ଅନ୍ୟ ଗୋଡ଼ଗୁଡ଼ିକର ଗଭୀର ଦାଗ, ସେଥିରୁ ଜାଣିଲି ଯେ କୁକୁରଟା ଛୋଟା। ଆଗ ଗୋଡ଼ର ଚିହ୍ନ ଦୁଇପଟେ ବାଲି ଉପରେ ଘେରା ଦାଗ ଥିଲା, ସେଥିରୁ ବୁଝିବାକୁ ହେବ ଯେ ତା'ର କାନ ଦୁଇଟା ଓହଳା ଓ ଲମ୍ବ। ସେମିତି ଘୋଡ଼ାର ପାଦଚିହ୍ନ ଗୁଡ଼ିକ ଛୋଟ ଛୋଟ, ରାସ୍ତା 7 ଫୁଟ ଚଉଡ଼ା। ମୁଁ ଦେଖିଲି ଯେ ରାସ୍ତାର ଦୁଇପଟେ ଥିବା ଗଛ ଡାଳରୁ ଧୂଳି ଝାଡ଼ି ହୋଇଯାଇଛି। ଘୋଡ଼ା ଲାଞ୍ଜଟା ଏପଟ ସେପଟ କରି ନିଶ୍ଚୟ 3.5 ଫୁଟ ହୋଇଥିବ। ତାପରେ ମୁଁ ଦେଖିଲି ଯେ ଭୂଇଁ ତଳୁ 9 ଫୁଟ ଉଚ୍ଚରେ ଗଛର ପତ୍ରଗୁଡ଼ିକ ଚିରି ଚିରି ହୋଇଛି। ସେଥିରୁ ଅନୁମାନ କଲି ଯେ ଘୋଡ଼ାଟା 6 ଫୁଟ ଉଚ୍ଚ ହୋଇଥିବ। ଆଉ ସୁନା କଥା କିପରି ଜାଣିଲି ଶୁଣିବ? ଘୋଡ଼ାର ଜିନ ଗୋଟିଏ ଗଛ ଦେହରେ ଘଷି ହୋଇ ସୁନା ଟିକିଏ ଲାଗିଯାଇଥିଲା। ମହେଶର ଚତୁରତା ଦେଖି ସମସ୍ତେ ଅବାକ୍ ହୋଇଗଲେ, କିନ୍ତୁ ରାଜା ତ ରାୟ ଦେଇ ତାକୁ ଜୋରିମାନା କରିସାରିଛନ୍ତି, ଆଉ କାଟିବେ କିପରି? ମହେଶ ବୁଝିଲା, ଅତି ଚତୁର ହେଲେ ଲାଭ ନାହିଁ, ଓଲଟି ବିପଦ ଅଛି। କିଛି ସମୟ ପରେ ଜଣେ ବଡ଼ ଦାଗି ଜେଲରୁ ଖସି ପଳାଇଗଲା। ମହେଶକୁ ଡକାଇ ପଚାରିଲେ, ସେ ଦାଗି କୁଆଡ଼େ ଗଲା କହ। ମହେଶ ଏବେ କିପରି ଜାଣିବ ଦାଗିଟା କୁଆଡ଼େ ଗଲା? ସେ କିଛି କହିନପାରି ଚୁପ୍ ହୋଇ ଠିଆ ହେଲା। କିନ୍ତୁ ଗୋଟିଏ ଘରର ଝରକା ଆଡ଼କୁ ସେ ବାରମ୍ବାର ଅନାଉଥାଏ, ଏଣେ ମହେଶକୁ ପୁଣି 400 ଟଙ୍କା ଜୋରିମାନା ହେଲା। ଦୈବ ଯୋଗକୁ ସେ ଦାଗିଟା ସେଇ ଝରକା ବାଟେ ଖସି ପଳାଉଥିଲା। ରାଜାଙ୍କ ଜଗଳିମାନେ ଦାଗିକୁ ମାଡ଼ି ବସିଲେ। ମହେଶ ମନେ ମନେ ଭାବିଲା, ଦୁନିଆରେ ଚଳିବା ତ ବଡ଼ କଷ୍ଟକର,
अति चतुर हेले दोष न हेले मध्य दोष। धन्यवाद।